ଆସନ୍ତୁ ବୁଲିଯିବା ଛେଣ୍ଡିପଦା ବ୍ଲକର ବଡ଼ବେରଣା ଗ୍ରାମରେ ଥିବା ଏକ ଛୋଟ ଉଷ୍ମ ପ୍ରସବଣ। ଏହି ହେଉଛି ଉଷ୍ମ ପ୍ରସବଣର ଗେଟ୍। ଏଠାରେ ମା କୁଆଁଦେଇ ଏବଂ ଝାରି ନାମରେ ଦୁଇ ଜଣ ଠାକୁରାଣୀ ପୂଜା ପାଉଥାନ୍ତି। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ଯାତ୍ରା ହୁଏ। ଏଠାରେ ଖରା ବର୍ଷା ସବୁଦିନେ ଗରମ ପାଣି ବାହାରୁଥାଏ। ଏହା ଏକ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏହି ଉଷ୍ମ ପ୍ରସବଣଟି ଲୋକଙ୍କର ଆଢୁଆଳରେ ରହିଯାଇଛି। ଆସନ୍ତୁ ଦେଖିନେବା ସେହି ସ୍ଥାନଟିକୁ। ଏଇଠାରେ ବର୍ତ୍ତମାନ ଦେଖୁଛନ୍ତି ଉଷ୍ମ ପ୍ରସବଣର ସେହି କୁଣ୍ଡ, ଯେଉଁଠାରେ ସବୁବେଳେ ପାଣି ଗରମ ହୋଇ ବାହାରୁଥାଏ ଏବଂ ଏଠାରେ ମା ଝାରି କୁଆଁଦେଇ ରୂପରେ ପୂଜା ପାଉଛନ୍ତି। ଥରେ ବୁଲି ଆସନ୍ତୁ ନା। ଛେଣ୍ଡିପଦା ଠାରୁ 9 କିଲୋମିଟର ଦୂରତା, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ବଡ଼ବେରଣା ଗ୍ରାମ। ଦେଉଳଝରି ଏକ ଉଷ୍ମ ପ୍ରସବଣ ଯେପରି ଏଠାରେ ମଧ୍ୟ ଏକ ଛୋଟିଆ ଉଷ୍ମ ପ୍ରସବଣ ଅଛି। ବର୍ତ୍ତମାନ ଯେ ଦେଖୁଛନ୍ତି ଏହି ଆମର ଉଷ୍ମ ପ୍ରସବଣର ଦ୍ୱିତୀୟ କୁଣ୍ଡ। ଏଇଠାରେ ସବୁବେଳେ ଗରମ ପାଣି ବାହାରୁଥାଏ। ଉପରେ ଦେଖୁଛନ୍ତି ସେଇ ମା ଝାରି କୁଆଁଦେଇଙ୍କର ପୀଢ଼। ସେଠାରେ ମଧ୍ୟ ମା ଝାରି କୁଆଁଦେଇଙ୍କୁ ପୂଜା କରାଯାଏ। ପୂର୍ବ ଦିଗରେ ବହି ଯାଉଛି ଏକ ଉଲାଣି ନାଳ। ଏହି ହେଉଛି ମା ଝାରି କୁଆଁଦେଇ ତଥା ଉଷ୍ମ ପ୍ରସବଣର ପ୍ରାକୃତିକ ଦୃଶ୍ୟ। ନିଶ୍ଚୟ ବୁଲି ଆସନ୍ତୁ ନା ଉଷ୍ମ ପ୍ରସବଣକୁ। ଆମ ଜିଲ୍ଲାରେ ସମସ୍ତେ ଯେମିତି ଜାଣିବେ। ରହୁଛି, ନମସ୍କାର।